ଭେଣ୍ଡିଆଙ୍କୁ ଭତ୍ତା ଦେଇ ପିଓ ନିଲମ୍ବିତ। ପିଓ ଥିଲେ ବବିଙ୍କ ଗେହ୍ଲା ପୁଅ। ସେଇଥିପାଇଁ ତାଙ୍କୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଭାବେ ମିଳିଥିଲା ଅତିରିକ୍ତ ଦାୟିତ୍ୱ। ପିଓ ଭତ୍ତା ଦେବାର ନିର୍ଣ୍ଣୟ ଥିଲା ନା ନିର୍ଦ୍ଦେଶ ପାଳନ କରିଥିଲେ ବବି, ପ୍ରମିଳା ଆଣ୍ଡ କୋଙ୍କର। ପ୍ରମିଳାଙ୍କ ପ୍ରତିନିଧିଙ୍କ ନାଁରେ ବି ଭତ୍ତା ଟଙ୍କା ଆତ୍ମସାତର ସଙ୍ଗୀନ ଅଭିଯୋଗ। ପ୍ରମିଳା ମଲ୍ଲିକଙ୍କ ପ୍ରଚ୍ଛଦ ପଟରେ କାର୍ଯ୍ୟ କରାଯିବାର ଆମେ ସନ୍ଦେହ କରୁଛୁ, ଏବଂ ପ୍ରଚ୍ଛଦ ପଟରେ ନଥିଲେ ଏଭଳି କାର୍ଯ୍ୟ କରିବାକୁ ସେମାନେ ସାହସ କରନ୍ତେ ନାହିଁ। ଆମେ ଚାହୁଁଛୁ ତୁରନ୍ତ ଏହା ନିଲମ୍ବନ କରାଯାଉ, ଯେଉଁ ସରପଞ୍ଚ ଦୁର୍ନୀତି କରିଥିଲେ। ସରପଞ୍ଚଙ୍କ ସ୍ୱାମୀଙ୍କ ଆକାଉଣ୍ଟକୁ ଯାଉଥିଲା ଲକ୍ଷ ଲକ୍ଷ ସରକାରୀ ଟଙ୍କା। ଅଡିଟ୍ରେ ଧରା ପଡ଼ିବା ପରେ କାଠଗଡ଼ାରେ ବିଞ୍ଜାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଅଭିଯୋଗ। ଭତ୍ତା କେଳେଙ୍କାରୀରେ ବି ଅଛି ଡାଲି ଓ ବାଲି ଦୁର୍ନୀତିର ଖଳନାୟିକାଙ୍କ ହାତ। ଡାଲି ଦୁର୍ନୀତି, ବାଲି ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି, ମନରେଗା ଦୁର୍ନୀତି ପରେ ଇଏ ଗୋଟେ ଦୁର୍ନୀତି ଯିଏ ହେଉଛି ଭତ୍ତା ଦୁର୍ନୀତିରେ ବିଞ୍ଜାରପୁର ପୁଣି ଉଠୁଛି ପଡ଼ୁଛି ସାରା ରାଜ୍ୟରେ। ବିଞ୍ଜାରପୁରରେ ଭତ୍ତା ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହେଲେ ପିଓ ଧର୍ମେନ୍ଦ୍ର ସାହୁ। ବବିଙ୍କ ଖାସ କୁହାଯାଉଥିବା ଧର୍ମେନ୍ଦ୍ରଙ୍କୁ ମିଳିଥିଲା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱ। 894 ଭେଣ୍ଡିଆଙ୍କ ତାଲିକା ପ୍ରସ୍ତୁତ କରି ବୟସ୍କଙ୍କ ବଦଳରେ ଏମାନଙ୍କୁ ଦିଆଯାଉଥିଲା ଭତ୍ତା। ବର୍ଷକରେ 90,09,000 ଟଙ୍କା ଭେଣ୍ଡିଆଙ୍କୁ ବାଟି ଦେଇଛନ୍ତି ଏ କରିତକର୍ମା ବାବୁ। ପ୍ରଶ୍ନ, କାହା ନିର୍ଦ୍ଦେଶରେ ବାବୁ ଏମିତି ଦୁର୍ନୀତି କରିବାକୁ ସାହସ କଲେ? ଭେଣ୍ଡିଆଙ୍କ ସଂଖ୍ୟା କେବଳ 894 ସୀମିତ ନା ଆହୁରି ଅଧିକ ଲୋକ ପାଇଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାର ଅଯାଚିତ ଲାଭ? ନା, ନିଶ୍ଚିତ ଭାବରେ ଯଦି କୌଣସି ପ୍ରକାରର ଭୁଲ ହେଇଥିବ ବା କୌଣସି ପ୍ରକାରର ତଥ୍ୟକୁ ଆମେ ତଦନ୍ତ ପରେ ଜାଣିବୁ ଯେ ନାହିଁ ଅଭିଯୋଗର ସତ୍ୟତା ଅଛି, ତାହେଲେ ଯିଏ ସେଥିରେ ଦାୟୀ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ନିଶ୍ଚିତ ଭାବରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେପିର ଦାବି ତଦନ୍ତ ହେଲେ ଏ ସଂଖ୍ୟା ବଢ଼ିବ। ତେବେ ଏ ଦୁର୍ନୀତି ପଛରେ ବିଞ୍ଜାରପୁର ବିଧାୟକଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛି ବିଜେପି। ପ୍ରମିଳାଙ୍କ ଛତ୍ରଛାୟାରେ ବିଞ୍ଜାରପୁରରେ ଆବାସ, ଭତ୍ତା, ମନରେଗା, ଡାଲି ଓ ବାଲି ସବୁଥିରେ ଦୁର୍ନୀତି ଚାଲିଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ ଓ ବିଜେପି ନେତ୍ରୀ। ଡାଲି ଦୁର୍ନୀତି, ବାଲି ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି, ମନରେଗା ଦୁର୍ନୀତି ପରେ ଇଏ ଗୋଟେ ଦୁର୍ନୀତି ଯିଏ ହେଉଛି ଭତ୍ତା ଦୁର୍ନୀତିରେ ବିଞ୍ଜାରପୁର ପୁଣି ଉଠୁଛି ପଡ଼ୁଛି ସାରା ରାଜ୍ୟରେ। ଏଠି ସମସ୍ତେ ମିଳିଭଗତରେ ଇଏ କାମ ହେଇଛି, ଯଦି ତଦନ୍ତ କରାଯାଏ 894 ନୁହେଁ ଆହୁରି ବହୁତ ଲୋକ କଟିବେ। ଆମେ ତ କହୁନୁ, ଆପଣଙ୍କ ସରକାରୀ ତଦନ୍ତ ଯାହା କହୁଛି, ଭତ୍ତା ପଇସା ଖାଇଛନ୍ତି, ବିଭିନ୍ନ ହେଡ଼ରୁ ପଇସା ଖାଇଛନ୍ତି, ଖାଲି ତ ଖାଇନାହାନ୍ତି, ସେ ଗୋଟେ ବହୁତ ବଡ଼ ଅପରାଧ କରିଛନ୍ତି, ନିଜ ବ୍ୟକ୍ତିଗତ ଆକାଉଣ୍ଟକୁ ନେଇଯାଇଛନ୍ତି। ଆମ ଗ୍ରାମବାସୀମାନେ ଚାହୁଁଛୁ ଆର ପୁନର୍ବିଚାର ହେଇ ତଦନ୍ତ ହେଇ ଆମକୁ ଉଚିତ ନ୍ୟାୟ ମିଳୁ। ପ୍ରମିଳାଙ୍କ ପ୍ରତିନିଧି ତଥା ନନ୍ଦୀପୁରର ସରପଞ୍ଚଙ୍କ ସ୍ୱାମୀ ପ୍ରମୋଦ ମହାନ୍ତିଙ୍କ ନାଁରେ ବି ଆସିଛି ସଙ୍ଗୀନ ଅଭିଯୋଗ। ପ୍ରମୋଦ ସରକାରୀ ଖାତାରୁ ନିଜ ଆକାଉଣ୍ଟକୁ 1,71,000 ଟଙ୍କା ଟ୍ରାନ୍ସଫର କରିବା କଥା ଅଡିଟ୍ରେ ଧରା ପଡ଼ିବା ପରେ ବି ଆକ୍ସନ୍ ସୁନ୍। ସେତେବେଳେ ପ୍ରମିଳା ମଲ୍ଲିକ ରାଜସ୍ୱ ମନ୍ତ୍ରୀ ଥିବାରୁ ପ୍ରମୋଦଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଶଙ୍ଖକୁ ନିଜ ଗର୍ବ ଓ ପ୍ରମିଳାଙ୍କୁ ନିଜ ପରିଚୟ ବୋଲି ପୋଷ୍ଟର ବନାଇଥିବା ପ୍ରମୋଦ ହେଉଛନ୍ତି ନନ୍ଦୀପୁର ସରପଞ୍ଚଙ୍କ ସ୍ୱାମୀ। ଆମେ ଚାହୁଁଛୁ ତୁରନ୍ତ ଏହା ନିଲମ୍ବନ କରାଯାଉ, ଯେଉଁ ସରପଞ୍ଚ ଦୁର୍ନୀତି କରିଥିଲେ, ଜିଲ୍ଲା ସମୀକ୍ଷା ଅଧିକାରୀ 2018 ଦେଇଥିଲେ ଚିଠି କରିଥିଲେ ଯେ ତଦନ୍ତ କରିକି ପ୍ରମାଣ କରିଥିଲେ ଯେ ଏତିକି ଟଙ୍କା ସେ କରିଛନ୍ତି, ତେଣୁ ସେ ଆତ୍ମସାତ କରିଥିବା ଅର୍ଥ ସେ ଫେରାନ୍ତୁ ବା ନ ଫେରନ୍ତୁ, ସେ ପ୍ରାର୍ଥୀ ହେବା ଅଯୋଗ୍ୟ, ତେଣୁ ତାକୁ ନିଲମ୍ବନ କରାଯାଉ ପ୍ରଥମେ, ତାପରେ ତଦନ୍ତ କରାଯାଉ ଏବେ ଏବେ କ'ଣ ତାଙ୍କ ପିରିୟଡ଼ରେ କ'ଣ ହେଇଛି ନ ହେଇଛି। ବିଜୁ ଜନତା ଦଳର ପୂର୍ବତନ ସରକାର, ବିଜୁ ଜନତା ଦଳର ବିଧାୟିକା ମାନବର ପ୍ରମିଳା ମଲ୍ଲିକଙ୍କ ପ୍ରଚ୍ଛଦ ପଟରେ କାର୍ଯ୍ୟ କରାଯିବାର ଆମେ ସନ୍ଦେହ କରୁଛୁ, ଏବଂ ପ୍ରଚ୍ଛଦ ପଟରେ ନଥିଲେ ଏଭଳି କାର୍ଯ୍ୟ କରିବାକୁ ସେମାନେ ସାହସ କରନ୍ତେ ନାହିଁ। ଆମେ ଚାହୁଁଛୁ ବର୍ତ୍ତମାନ ତା'ର ବିଧିବଦ୍ଧ ତଦନ୍ତ ରିପୋର୍ଟ ତ ଆସିସାରିଛି, ଏବଂ ତୁରନ୍ତ ତାଙ୍କୁ ଜିଲ୍ଲାପାଳ ବରଖାସ୍ତ କରନ୍ତୁ, ଏବଂ ତାଙ୍କୁ ତାଙ୍କ ପଦବୀରୁ ଅନ୍ତର କଲା ପରେ ଆଉ ଥରେ ତାକୁ ଇନକ୍ୱାରୀ ମଧ୍ୟ କରନ୍ତୁ। ବିଞ୍ଜାରପୁରରେ ଭତ୍ତା କେଳେଙ୍କାରୀରେ ସମ୍ପୃକ୍ତ ଧର୍ମେନ୍ଦ୍ର ପୂର୍ବରୁ ଯାଜପୁରରେ ବି ଭତ୍ତା ଦୁର୍ନୀତି ଅଭିଯୋଗରେ ସସ୍ପେଣ୍ଡ ହୋଇଥିଲେ। ଏବେ ପ୍ରଶ୍ନ, ଯୋଗ୍ୟ ଲୋକଙ୍କୁ ନ ଦେଇ ଅଯୋଗ୍ୟକୁ ଭତ୍ତା ଦେବାଠୁ ଆରମ୍ଭ କରି ଆବାସ ଦୁର୍ନୀତି କରିଥିବା ନିଜ ପ୍ରତିନିଧିଙ୍କ ବିରୋଧରେ ମୁହଁ ଖୋଲିବେ କି ବିଞ୍ଜାରପୁର ବିଧାୟିକା ପ୍ରମିଳା ମଲ୍ଲିକ? ବିଜେଡ଼ିର ଏକ କୁହାଳିଆ ନେତ୍ରୀ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭୋଟ୍ ନ ଦେଲେ ଯୋଜନା କାଟିଦେବେ ବୋଲି ଦେଉଥିଲେ ସିଧା ଧମକ, ଏବେ ଦୁର୍ନୀତିଖୋରଙ୍କୁ ପ୍ରଶୟ ଦେବାର ସଙ୍ଗୀନ ଅଭିଯୋଗ ପ୍ରମିଳାଙ୍କ ନାଁରେ। ପିଓଙ୍କୁ ନିଲମ୍ବନ ପରେ ଏବେ ଅପେକ୍ଷା କେବେ ହେବେ ଗିରଫ, ଆଉ ପ୍ରମିଳାଙ୍କ ପ୍ରତିନିଧି ପ୍ରମୋଦଙ୍କ ବିରୋଧରେ ପ୍ରମାଣ ମିଳିବା ପରେ ବି କେବେ ଆକ୍ସନ୍ ନେଉଛି ଜିଲ୍ଲା ପ୍ରଶାସନ? ବିଞ୍ଜାରପୁର ଗୁଲସନ ନବାଜ ଅଲ୍ଲୀ ଓ ଯାଜପୁର ପରମେଶ୍ୱର ବେହୁରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपन को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।